ଆଜି ଥିଲା ରବିବାର। ସ୍ୱାମୀ ତାଙ୍କର ଡ୍ୟୁଟିରୁ ବାହାରି ଗଲେ ହୋଇତର। ଡ୍ୟୁଟିରୁ ଆସି ସ୍ୱାମୀ ହୋଇଯାଇଥିଲେ ରୋଷେଇଆ। ସକାଳ ଜଳଖିଆରେ ତିଆରି କରିଥିଲେ ପାସ୍ତା। ଆପଣମାନେ ସକାଳୁ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଉଛନ୍ତି କି ନାହିଁ? ଖାଲି ପେଟରେ ସିନା ଉଷୁମ ପାଣି ପିଇଲେ ପ୍ରତ୍ୟେକ ରୋଗରୁ ମୁକ୍ତି ପାଇବେ। ତାପରେ ତ ସକାଳ ଜଳଖିଆଟା ସ୍ୱାମୀ ରେଡି କରିନେଲେ। ପ୍ଲେଟରେ ଆଣି ମୋତେ ଟିକେ ଖୁଆଇଦେଲେ। ଟମାଟୋ ସସ୍ ଥିଲେ ଖାଇବାଟା ଦୁଇଗୁଣା ବଢ଼ିଯାଇଥାନ୍ତା। ଆଜି ଆମିଷ ବାରିଟେ କିଛି ମାଛ ମାଂସ ଆସିଥିଲେ ଭଲ ହୋଇଥାନ୍ତା। ସାଙ୍ଗେ ସାଙ୍ଗେ ସ୍ୱାମୀ ପହଞ୍ଚିଗଲେ। ରୋହି ମାଛଟେ ଧରି ଧୋଇ ଧାଇ ଦେଇ ଲୁଣ ହଳଦୀ ପକାଇ ଦେଇଥିଲି ମ୍ୟାଗିନେଟ କରି। କଢ଼ାଇରେ ତେଲ ଗରମ କରି ମାଛକୁ ଭାଜି ଦେଇଥିଲି। ତାପରେ ମସଲାକୁ କଷି ମାଛକୁ ଫ୍ରାଏ କରି ମୋର ତ ପସନ୍ଦ ମାଛ ଭଜାକୁ ଏମିତି କରି ଖାଇବା। ଖାଇସାରି ଚାଲନ୍ତୁ ଅଧଘଣ୍ଟେ ପାଇଁ ରେଷ୍ଟ ନେବା। ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ବୁଲିବାକୁ ଯିବା ପାଇଁ। ଯାଇ ପହଞ୍ଚିଗଲୁ ଗଙ୍ଗା ନଦୀ କୂଳେ। ବୋଟରେ ବସି ସେପଟ ମାର୍କେଟକୁ ଯିବା ପାଇଁ। ବୋଟରେ ବସି ଏତେ ମଜା ଲାଗୁଥିଲା। ନଦୀ ମଝିରେ ଯାଇ କଲିକତାର ସୁନ୍ଦର ନଜାରା ଦେଖିବାକୁ ମିଳିଲା। ସେପଟରେ ପହଞ୍ଚି ସ୍ୱାମୀ ବସି ପଡ଼ିଲେ କୋଳି କିଣିବା ପାଇଁ। କଲିକତାର ଏହି କୋଳିର ନାଁ କ'ଣ ମୋର ପାଟିରେ ଜମା ପଶୁନାହିଁ। ଘରେ ପହଞ୍ଚି ବଢ଼ି ଆଉ ମାଛ ଭଜାରେ ସ୍ୱାମୀ ଗୋଟେ ଛେଞ୍ଚଡ଼ା ପ୍ରସ୍ତୁତ କଲେ। ତା ସାଙ୍ଗକୁ ବାଢ଼ି ଆଣିଥିଲି